ନରେନ୍ଦ୍ର ମୋଦି 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଚାଉଳ ଦେଲେ, ଆପଣ ତା ମଧ୍ୟ ଠିକ ଭାବରେ ଲୋକ ପାଖରେ ପହଞ୍ଚି ପାରୁନାହାନ୍ତି, ଆପଣଙ୍କ ଦେହ ହେଉନି। ଆଜି ନରେନ୍ଦ୍ର ମୋଦି ଆପଣ ମାଗିଲେ 27 ଲକ୍ଷ ଘର, ନରେନ୍ଦ୍ର ମୋଦି ଆଜି 28 ଲକ୍ଷ 50 ହଜାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ, ତାପରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ପାଇପାରୁନି। ତୁମ ଦଳୀୟ କର୍ମୀଙ୍କୁ ଆଧାର ପାଣ୍ଠି ଦେଉଛ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଖାନା ଯୋଗାଇ ଦେଲେ, ତା ମଧ୍ୟ ତୁମେ ପହଞ୍ଚି ପାରୁନ। ଧାନ କିଣିବା ପାଇଁ ଆଜି ପଇସା ସାରିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚାଷୀକୁ ତୁମେ ମାସ ହେଲାଣି ପଇସା ଦେଉନ, ଓଲଟି ଉପରେ ଆମର 20 ହଜାର କାଟିଦେଲେ, ତମେ ଅଡିଟରରେ ଧରା ପଡ଼ୁଛି ଧାନ ମଗାଉଥିଲ ମୋଟର ସାଇକେଲ ସ୍କୁଟରରେ, କେମିତି ତମେ ପାଇବ 20 ହଜାର କୋଟି? ଇଏ ତ ହଉଛି ବାସ୍ତବ ଚିତ୍ର। ଓଡ଼ିଶାର ବିକାଶ କିଏ କରୁଛି? ସସ୍ମିତ ବାବୁ ଜାଣିଛନ୍ତି ଭଲ କରି, ଏବଂ ବିକାଶ ଯିଏ କରୁଛି ତା ପାଖରେ ଆପଣ କୃତଜ୍ଞତା ଜଣାଇବା ଦରକାର। ଓଡ଼ିଶାର ବିକାଶ ହେଉଛି ନିଜର ଦୋଷକୁ ଲୁଚେଇବା ଯାଇକିରି ଅନ୍ୟ ଉପରେ ଗୋଟେ କଥା ଅଛି, ଚୋର ମଚାଏ ସୋର, ଆଉ ଚୋରି କରିବ ସେତେବେଳେ ନବଦା ଦାସର ହତ୍ୟା ତୁମର ପୋଲିସ ହେଲା, ତୁମେ ପୋଲିସ ଅସୁବିଧା ଅଛି, ଯଦି ସିବିଆଇ ତଦନ୍ତ ଅସୁବିଧା ଚାହୁଁଛ, ତେଣୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିଶାଦଗ୍ରସ୍ତ ଅଛନ୍ତି, ତାଙ୍କୁ ବଞ୍ଚେଇବାକୁ ଯାଇ ଏଭଳି ଏଭଳି ନୂଆ ନାଟକ କରୁଛନ୍ତି ଯାହାକୁ ଓଡ଼ିଶାବାସୀ ବୁଝି ଯାଇଛନ୍ତି। ତେଣୁ କହିବା ପୂର୍ବରୁ ଥରେ ଭଲ କରି ଚିନ୍ତା କରନ୍ତୁ, ତା ଦେହରେ ସତ୍ୟତା କେତେ ଅଛି, ନହେଲେ ଓଡ଼ିଶାରେ ଲୋକ କହିବେ ଯେ ବିଜୁ ଜନତା ଦଳ ଯିଏ ମିଛ କହେ ପ୍ରବଳ, ସେ ହେଉଛି ବିଜୁ ଜନତା ଦଳ, ଏଇଟା ଲୋକ କହିବେ।